ସକାଳୁ ସକାଳୁ ହେଲା ଲୁଟ୍। ଜନଗହଳି ସ୍ଥାନରେ ଝାମ୍ପି ନେଲେ ଲୁଟେରା। କାର୍ ଭିତରେ ବସିଥିଲେ ମହିଳା। ଫିଲ୍ମ ଷ୍ଟାଇଲରେ ଆସି ଝାମ୍ପ ମାରିଲେ ଲୁଟେରା। ହାତରୁ ଛଡ଼ାଇ ନେଲେ ଟଙ୍କା ବ୍ୟାଗ୍। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବଜାରରେ। ସକାଳ ସମୟରେ ଜନଗହଳି ସ୍ଥାନରେ ହୋଇଛି ଏଭଳି ଲୁଟ୍। ଚିକିତ୍ସା ପାଇଁ ଟଙ୍କା ଧରି କଟକ ମେଡିକାଲ ଆସୁଥିଲେ ପରିବାର। ବାଟରେ ରହି ଜଳଖିଆ କରିବା ସମୟରେ କାର୍ ଭିତରେ ପଶି ମହିଳାଙ୍କ ଠାରୁ ଭ୍ୟାନିଟି ଝାମ୍ପି ନେଲେ କିଛି ଲୁଟେରା। ସୂଚନା ଅନୁସାରେ, ବୁଧବାର ସକାଳେ କରଞ୍ଜିଆ ଥାନା ଅନ୍ତର୍ଗତ ରସମତଳା ଗ୍ରାମର ସୁକାନ୍ତ କୁମାର ପଣ୍ଡା, ତାଙ୍କ ସ୍ତ୍ରୀ ଓ ପୁଅ ଏବଂ ଅନ୍ୟ ଜଣେ ମହିଳା କାର୍ ଯୋଗେ କଟକ ବଡ଼ ମେଡିକାଲକୁ ଯାଉଥିଲେ। ଯିବା ସମୟରେ ସକାଳ ପ୍ରାୟ 8ଟାରେ ଠାକୁରମୁଣ୍ଡା ବଜାରର ମହାନ୍ତି ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ କାର୍ ରଖି ଅଳ୍ପ ଦୂରରେ ଥିବା ଏକ ଜଳଖିଆ ଦୋକାନରୁ ସୁଶାନ୍ତ ଓ ତାଙ୍କ ପୁଅ ଓ ଡ୍ରାଇଭର ଜଳଖିଆ କରିବାକୁ ଯାଇଥିଲେ। ଏହି ସମୟରେ କାର୍ ଭିତରେ ସୁଶାନ୍ତଙ୍କ ସ୍ତ୍ରୀ ଏବଂ ଅନ୍ୟ ଜଣେ ମହିଳା ବସି ରହିଥିଲେ। ଏତିକି ବେଳେ ହଠାତ୍ ଦୁଇ ଜଣ ଲୁଟେରା କାର୍ ନିକଟକୁ ଆସି ଭିତରେ ବସିଥିବା ସୁଶାନ୍ତଙ୍କ ସ୍ତ୍ରୀଙ୍କ ଠାରୁ ଭ୍ୟାନିଟି ବ୍ୟାଗକୁ ଛଡ଼ାଇ ନେଇଥିଲେ, ଆଉ ବାଇକ୍ ଯୋଗେ ଦ୍ରୁତ ଗତିରେ କରଞ୍ଜିଆ ରାସ୍ତାରେ ଖସି ପଳାଇଥିଲେ। ତେବେ ସେହି ବ୍ୟାଗ୍ ଭିତରେ 40,000 ଟଙ୍କା ଓ ସୁନା ହାର, କାନଫୁଲ ସହ କିଛି ଆବଶ୍ୟକୀୟ କାଗଜପତ୍ର ରହିଥିଲା। ଲୁଟ୍ ପରେ ଏନେଇ ସୁଶାନ୍ତ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଠାକୁରମୁଣ୍ଡା ଥାନା ପୋଲିସ ଲୁଟେରାଙ୍କ ପିଛା କରିଥିଲେ ମଧ୍ୟ ସେମାନଙ୍କର କୌଣସି ସୁରାଗ ପାଇନଥିଲେ। ପରେ ଠାକୁରମୁଣ୍ଡା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ବିଶେଷକୁ ନେଇକିନା ଆମେ ଯାଉଥିଲୁ ଆପଣଙ୍କର ମହାନଦୀ ବିହାର, ଆର୍ ଏନ୍ ସୌଭାଗ୍ୟରେ ଦେଖିବା କଥା। ତାଙ୍କର ମେରୁଦଣ୍ଡ, ପଇସା ପତ୍ର ସବୁ, ଟିଫିନ୍ କରିଦେବା ବେଳକୁ ସବୁ ନେଇକରି ପଳେଇଲେ। ଆନୁମାନିକ ସାର୍, କେତେ ଟଙ୍କା ଥିଲା, କେତେ ସୁନା କ'ଣ? ଚେନ୍ ମୁଦି ଥିଲା, ପଇସା ଥିଲା, ପଇସା ସବୁ ପଇସା ଥିଲା ଆପଣଙ୍କ ତା ଭିତରେ। ଆସିଲେ। ଏଟିଏମ୍ ଥିଲା, ପାନ୍ କାର୍ଡ଼ ଥିଲା। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।